तड़पना क्या होता है उससे पूछे जिसके पास सब कुछ है, लेकिन वो नहीं जाओ कि वाकई चाहता है। तड़पना क्या होता है उससे पूछे जिसके पास सब कुछ है। लेकिन मैं सुशील कुमार ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ରେସିପି ସୁଶୀଲ ଚ୍ୟାନେଲକୁ। ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଏକ ସୁନ୍ଦର କାହାଣୀ ସୁଧା ମୂର୍ତ୍ତିଜୀଙ୍କୁ ସେଦିନର ସମୟ ଥିଲା ଯେତେବେଳେ ସେମାନେ ଆମ ଓଡ଼ିଶାକୁ ଆସିଥିଲେ। ଓଡ଼ିଶାରେ ଛୋଟ ଛୋଟ ବିଦ୍ୟାଳୟ ପ୍ରସ୍ତୁତି କରିବା ପାଇଁ ଜରୁରୀକାଳୀନ ପିଲାମାନଙ୍କ ପାଇଁ ବିଦ୍ୟାଳୟ ପ୍ରସ୍ତୁତି କରିବା ପାଇଁ ଏମିତି ଏକ ଛୋଟ ଗାଁରେ ସେ ଯାଇଥିଲେ। ପର୍ବତ ମଝିର ମାନେ ଝରଣା ତଳେ ସେଇ ଗାଁଟି ଥିଲା। ତ ସେଇ ଗାଁକୁ ଯାଇଥିଲେ। ହଠାତ୍ ସେଇ ଗାଁକୁ ପହଞ୍ଚିବା ସମୟରେ ସେ ବିଦ୍ୟାଳୟ ପାଖକୁ ବିଦ୍ୟାଳୟ ପରିଦର୍ଶନ କରିବା ପହଞ୍ଚିବା ସମୟରେ ହଠାତ୍ ବର୍ଷା ଆସିଲା। ହଠାତ୍ ଜୋରରେ ବର୍ଷା ଆସିଲା। ତ ବର୍ଷା ଆସିଲା, ବିଦ୍ୟାଳୟକୁ ପହଞ୍ଚିବାକୁ ଥିଲା, ବର୍ଷା ଆସିଲା। ତାପରେ ଦେଖିଲେ ଯେ ପାଖରେ ଗୋଟେ ଝୁମ୍ପଡ଼ି ଘର ଅଛି। ସେ ଦରବାଜା ଖଟ ଖଟ କଲେ, ଦରବାଜା ଭିତରୁ ମାଲିକ କବାଟ ଖୋଲିଲେ, ମାଲିକ କବାଟ ଖୋଲିକି ଆସିଲେ। ସୁଧା ମ୍ୟାମ୍ ଯିଏକି ହିନ୍ଦୀ ଇଂଲିଶ କହିପାରନ୍ତି, ତ ଓଡ଼ିଆ ବୁଝିପାରନ୍ତିନି, ଏତେଟା ବୁଝିପାରନ୍ତିନି। ତ ତାଙ୍କ ସାଥିରେ ଜଣେ ଟ୍ରାନ୍ସଲେଟର୍ ରଖିଥିଲେ। ସେ ଟ୍ରାନ୍ସଲେଟର୍ କହିଲା, ମ୍ୟାମ୍ ଟିକେ ଆପଣ ରୁହନ୍ତୁ, ମୁଁ ଟିକେ ଗାଁକୁ ବୁଲିକି ଆସୁଛି। ରୁମ୍ ଭିତରକୁ ପଶିଗଲୁ, ଦେଖିଲୁ କୋଠରୀଟି ଏତେ ବଡ଼ ବି ନଥିଲା କି ଛୋଟ ବି ନଥିଲା। ଗୋଟେ ବିଶ୍ରାମ ଗୃହ ଥିଲା ଆଉ ଗୋଟେ ରୋଷେଇ ଘର। ତ ଯେଉଁ ଗୋଟେ ବିଶ୍ରାମ ଗୃହ ଥିଲା ସେଟା ଦିନ ବେଳେ ବସବାସ କରୁଥିଲେ, ଆମ ରାତିରେ ସେଇ ରୁମ୍ଟି ବେଡ଼ରୁମ୍ ହେଇଯାଉଥିଲା। ରୋଷେଇ ଘର ଛୋଟ ଛୁଆର କାନ୍ଦିବାର ଆୱାଜ ଆସୁଥିଲା। ମା' ତାକୁ ଲୋରି ଶୁଣାଉଥିଲେ ସେ ବର୍ଷାରେ ମଧ୍ୟ। ଯେତେବେଳେ ଟ୍ରାନ୍ସଲେଟର୍ ମୋତେ ଛାଡ଼ିକି ଚାଲିଗଲେ, କହିଲେ କିଛି ପ୍ରୋବ୍ଲେମ୍ ହେବନି। ତ ସେଇ ଘରର ମାଲିକ ମୋତେ ପଚାରିଲେ, କହିଲେ ଯାହା ନେବ କି ହଉ। ସୁଧା ମ୍ୟାମ୍ ମନା କରିଦେଲେ, ନା ଚା ନେବି ନା କଫି ନେବି, କିଛି ନେବିନି, ଧନ୍ୟବାଦ। ପୁଣି ସେ କହିଲା, କିଛି ତ ନିଅନ୍ତୁ, ମାଛ ଆପଣଙ୍କ ପାଇଁ ଆଣୁଛି, ତୁମକୁ ଭୋକ ଲାଗୁଥିବ ପ୍ରାୟ, ମାଛ ହେଲେ ଖାଇଦେବେ। ବାରମ୍ବାର ରିପିଟ୍ କରୁଥିଲେ, କିନ୍ତୁ ମୁଁ ବାରମ୍ବାର ମନା କରିଦେଉଥିଲି। ସେ ବାରମ୍ବାର ରିକ୍ୱେଷ୍ଟ କରିବା ଦ୍ୱାରା ମୁଁ ତାଙ୍କ କଥା ଏତେ ବାରମ୍ବାର ସମସ୍ତେ କହୁଛନ୍ତି, ମୁଁ ତାଙ୍କ କଥା କ'ଣ ପାଇଁ ନ ରଖିବି। ତ ମୁଁ ଭାବିଲି ହଉ ଦେଖିବା। ସେ କହିଲେ, ପୁଣି ଶେଷରେ କହିଲେ କ୍ଷୀର ହେଲେ ପିଇ ଦିଅନ୍ତୁ। ତ କହିଲେ ଆଚ୍ଛା ଠିକ୍ ଅଛି, ଆଣନ୍ତୁ, ମୁଁ ପିଇଦେବି। ତାପରେ ସେ ଭିତରକୁ ପଳେଇଲେ ରୁମ୍ର ଆର ପାର୍ଶ୍ୱକୁ। ତ ସେଠି ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ସହ କଥା ହେଲେ। ସ୍ୱାମୀ ସ୍ତ୍ରୀ କଥା ହେଲେ, କହିଲେ ମ୍ୟାମ୍ କହୁଛନ୍ତି ମ୍ୟାମ୍କୁ ଟିକେ କ୍ଷୀର ଦେବା। ତ ତାଙ୍କ ଭିତରେ କଳିକଜିଆ ଲାଗି ରଖିଲା। ତ ସେମାନେ ତାଙ୍କ ସ୍ତ୍ରୀଙ୍କ ସହିତ କଳିକଜିଆ ଲାଗିଲେ। ତାଙ୍କ ସ୍ତ୍ରୀ କହିଲେ, ଆରେ ୟାର ଶୁଣ, ଆମେ ତ ଗରିବ ଲୋକ, ଆମ ପାଇଁ କ୍ଷୀରଟା ଏତେ ବଡ଼ ଜିନିଷ ଆପଣ ଜାଣିଛନ୍ତି କି ନା? ତ ତାଙ୍କୁ କେମିତି ଗୋଟେ ଛୁଆଙ୍କ କ୍ଷୀର ସେମାନେ ପିଇବେ ବୋଲି। ପ୍ରଭାବ ସେ ଛୁଆର କ୍ଷୀର ପିଇବେ। ସୁଧା ମ୍ୟାମ୍ ବୁଝିପାରୁଥିଲେ, କାହିଁକିନା ଟିକେ ସଂସ୍କୃତ ଜାଣିଥିଲେ। ଓଡ଼ିଆ ଆଉ ସଂସ୍କୃତ ଆପଣମାନେ ତ ଜାଣିଛନ୍ତି, ଓଡ଼ିଆ ସଂସ୍କୃତ ଏକ ମିଶ୍ର ଭାଷା। ସ୍ୱାମୀ ସ୍ତ୍ରୀଙ୍କୁ ମଧ୍ୟ କଳିକଜିଆ ଲାଗିବ। ତ ଶେଷରେ ସ୍ତ୍ରୀ କହିଲେ ତାଙ୍କୁ, ଏତେ ଯଦି ଭୋକ ଲାଗୁଛି, ମାଛ ନେଇକି ଦେଇଦିଅ, ମାଛ ଖାଇଦେବେ। ତ ପୁରୁଷ ଜଣକ କହିଲେ, ନା ମ୍ୟାମ୍ ମାଛ ଖାଆନ୍ତିନି, ସେ ଜଣେ ଭେଜିଟେରିଆନ୍, ଚାହା ବି ପିଅନ୍ତିନି। ତ ଶେଷରେ ଝଗଡ଼ା ଅନ୍ତିମ ପର୍ଯ୍ୟାୟରେ ସ୍ତ୍ରୀ ଲୋକଟି ମାନିଗଲେ। ହଉ ଠିକ୍ ଅଛି, ତ କ୍ଷୀରର ଅଧା ଭାଗ ତାଙ୍କୁ ଦେଇଦିଅ, କିଛି ପାଣି ମିଶାଇ ଗରମ କରିକି ନେଇଦିଅ। କ୍ଷୀର ଗରମ କରିକି ନେବା ସମୟରେ ସୁଧା ମ୍ୟାମ୍ଙ୍କ ଟ୍ରାନ୍ସଲେଟର୍ ପହଞ୍ଚିଗଲେ ଏବଂ ସୁଧା ମ୍ୟାମ୍ ଟ୍ରାନ୍ସଲେଟର୍କୁ କହିଥିଲେ କି ତାଙ୍କୁ ମନା କରିଦିଅ, ମୋର ଆଜି ବ୍ରତ ଅଛି, ମୁଁ ପାଣି ଛଡ଼ା ଆଉ କିଛି ସ୍ପର୍ଶ କରିବି ନାହିଁ। ତ ସେଇଆ ହିଁ କହିଦେଲେ ସେ ଟ୍ରାନ୍ସଲେଟର୍। ତାକୁ କହିଥିଲେ ଆଜି ମ୍ୟାମ୍ଙ୍କର ବ୍ରତ ଅଛି, ତ ହେଲେ ବି ସେ ଲୋକମାନଙ୍କୁ ମାନୁଥିଲେ। ତାପରେ କହିଲେ ଆଚ୍ଛା ଠିକ୍ ଅଛି, ଆଜି ତ ବୁଧବାର ଦିନ କ'ଣ ଆପଣ ବ୍ରତ ରଖିଛନ୍ତି? ବୁଧବାର ଦିନ କି ବ୍ରତ ରଖିବେ? ସୁଧା ମ୍ୟାମ୍ କହିଲେ, ନା ମୋର ଆଜି ବ୍ରତ ଅଛି, ତ ସମସ୍ତଙ୍କର ଦିନ ବ୍ରତ ପାଳନ କରନ୍ତି, ତ ମୋର ଆଜି ବ୍ରତ ଅଛି, ତ ମୁଁ କିଛି ସ୍ପର୍ଶ କରିବିନି। ଟ୍ରାନ୍ସଲେଟର୍ ମନକୁ ମନ ଭାବିଲେ, ଆରେ ୟାର, ଆଜି ତ ମ୍ୟାମ୍ ସକାଳେ ବ୍ରେକଫାଷ୍ଟ କରିକି ଆସିଛନ୍ତି, ପୁଣି କିଏ କ'ଣ କହୁଛନ୍ତି? ସେ ଭାବିକି କିଛି କହିଲେ ନାହିଁ। କିନ୍ତୁ ଝୁପଡ଼ି ମାଲିକ ଉଦାସ ହୋଇଗଲେ। ମ୍ୟାଡ଼ାମ୍ ଆପଣଙ୍କ ଘରକୁ ଆସି କିଛି
ପିଇଲେ ନାହିଁ କିନ୍ତୁ ଠିକ୍ ଅଛି ତାଙ୍କୁ ଏତିକିଟା ଖରାପ ଲାଗିଲେ ସେ ଛୁଆର କ୍ଷୀର ପିଇଲେ ନାହିଁ। ତ ସେହି ଦିନଠାରୁ ସୁଧା ମ୍ୟାମ୍ ଏପର୍ଯ୍ୟନ୍ତ କେବେ ଜୀବନରେ କ୍ଷୀର ଛୁଇଁ ନାହାନ୍ତି। ଦ ଡେ ଆଇ ଷ୍ଟପ୍ ଡ୍ରିଙ୍କିଂ ମିଲ୍କ। ଓକେ, ଏହି କାହାଣୀର ଶିଖିବାର କାହାଣୀ ମୁଁ କହୁଛି କି ଆମର ଆଖପାଖରେ ଅନେକ ଲୋକ ବିପଦକୁ ସାମ୍ନା କରନ୍ତି ଏବଂ ଦୁଃଖରେ ଥାଇ ମଧ୍ୟ ହସିପାରନ୍ତି। ତାଙ୍କ ଭାବନା କେବେ କମଜୋର ନୁହଁ, ସେମାନେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗେଇ ଯାଆନ୍ତି। ଆସନ୍ତୁ ଦୁନିଆକୁ ସୁନ୍ଦରମୟ ବନାଇବା, କିଛି କାମ କର ଏମିତିକି ଦୁନିଆ କରିବା ପାଇଁ ଚାହିଁବ ଆପଣଙ୍କୁ। ଧନ୍ୟବାଦ।